ମୁଖ୍ୟ ଚିକିତ୍ସାଳୟ ପରିସରରେ ପାର୍କିଂ ସମସ୍ୟା, ରକ୍ଷଣାବେକ୍ଷଣ ଅଭାବରୁ ପାଚେରୀ ଭୁଶୁଡ଼ିବା ସ୍ଥିତିରେ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ସଦର ମୁଖ୍ୟ ଚିକିତ୍ସାଳୟ। ଟିକେ ନଜର ପକାନ୍ତୁ ମେଡିକାଲ ଆଉଟଡୋର ଉପରେ। ପାର୍କିଂ ସ୍ଥଳରେ ମଟର ସାଇକେଲ ପାର୍କିଂ ନକରି ଏଣେ ତେଣେ ରଖୁଛନ୍ତି ଗାଡ଼ି, ଯେଉଁଠି ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସ ଭିତରକୁ ପ୍ରବେଶ କରିବା ପାଇଁ କଷ୍ଟକର ହେଉଛି। ଅନ୍ୟପଟେ ଘରୋଇ ଆମ୍ବୁଲାନ୍ସ ଏବଂ ଅଟୋ ରିକ୍ସାମାନଙ୍କ ଦାଦାଗିରି ମଧ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ଘଟଣାକୁ ନଜଣା ଭଳି ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ଏଇଠି ତ କହିବାକୁ ଗଲେ ବହୁତ ଦିନ ହେଲା ଏଠି ଗୋଟେ ଷ୍ଟାଣ୍ଡ ବର୍ତ୍ତମାନ ଆଗରେ ଅଛି ପାର୍କିଂ ପାଇଁ, ଯେହେତୁ ସେଠି ଗାଡ଼ି ଗୁଡ଼ା ନ ରଖି ମେଡ଼ିକାଲ ଚାରିପଟେ ଚାରିପାର୍ଶ୍ୱରେ ରଖିଛନ୍ତି। ଆମ୍ବୁଲାନ୍ସ ହେଉ କି ଡେଲିଭରି ଗାଡ଼ି ହେଉ କି ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ଯୋଗୁଁ ବହୁତ ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆର ବିହିତ ପ୍ରତିକାର କଲେ ଗଭର୍ଣ୍ଣମେଣ୍ଟ, ଆର କିନ୍ତୁ ସୁବିଧା ସୁବିଧା କଲେ ଲୋକମାନେ ସୁବିଧା ପାଇବେ। ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଥାଇକି ମଧ୍ୟ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏ ପ୍ରାଇଭେଟ ଆମ୍ବୁଲାନ୍ସ ଯେଉଁମାନେ ବାଧ୍ୟତାମୂଳକ କରି ପ୍ରେସର କରି ପେସେଣ୍ଟମାନଙ୍କୁ ବାଧ୍ୟତାମୂଳକ ବସେଇକି ନେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ପାଉନାହାନ୍ତି ପେସେଣ୍ଟମାନେ, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ଆମର ଏଇ ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ, ଏହା ବହୁତ ଦିନରୁ ନିର୍ମାଣ ହୋଇଥିଲେ ମଧ୍ୟ ଏଠାରେ ଗୋଟିଏ ଭଲ ପାର୍କିଂ ସ୍ଥଳ ନାହିଁ। ବିଗତ 2016 ମସିହାରେ ଗୋଟେ ପାର୍କିଂ ନିର୍ମାଣ କରାଯାଇଥିଲା, ତାହା ଏବେ ଭାଙ୍ଗିରୁଜି ଯାଇଛି। ଏବଂ ଯେହେତୁ ଏଠି ଗୋଟେ ଭଲ ପାର୍କିଂ ସ୍ଥଳ ନାହିଁ, ଯେଉଁ ରୋଗୀମାନଙ୍କର ସମ୍ପର୍କୀୟମାନେ ଆସୁଛନ୍ତି ସେମାନଙ୍କର ଯାନବାହନ, ଦୁଇଚକିଆ ଯାନବାହନ, ତିନିଚକିଆ ଯାନବାହନ ସବୁ ଏଣେତେଣେ ରହୁଛି, ଯାହାଫଳରେ ବଡ଼ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ରୋଗୀମାନଙ୍କର ସମ୍ପର୍କୀୟମାନେ ମଧ୍ୟ ହଇରାଣ ହେଉଛନ୍ତି। ଆମର ଖୋର୍ଦ୍ଧା ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ଏଠି ପାର୍କିଂ ପାଇଁ କୌଣସି ପର୍ଯ୍ୟାପ୍ତ ସୁବିଧା ନାହିଁ। ଲୋକ ରାସ୍ତା ମଝିରେ ବି ଗାଡ଼ି ଥୋଉଛନ୍ତି, ଯାହା ଯେଉଁଥିପାଇଁ ଗାଡ଼ି ଚୋରି ହେବାର ସମ୍ଭାବନା ବି ବହୁତ ବେଶୀ। ଆଉ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନେଲା ଭଳିଆ କାହିଁ ଦୃଷ୍ଟିଗୋଚର ହେଉନାହିଁ। କୌଣସି ଷ୍ଟାଫ୍ ନାହାନ୍ତି ପର୍ଟିକୁଲାର ପାର୍କିଂ ପାଇଁ, କିଛି ସାଇନ୍ ବୋର୍ଡ଼ ବି ନାହିଁ। ଆଉ ମନ ଇଚ୍ଛା ଲୋକ ଯିବା ଆସିବା କରୁଛନ୍ତି, ସମ୍ପର୍କୀୟମାନେ ଯିଏ ବି ଆସୁଛନ୍ତି ଗାଡ଼ି ଗୋଟେ ପାର୍କ କରିକି ଗୋଟେ କାହାକୁ ଦେଖା କରିବାକୁ ଯିବେ, ଗାଡ଼ି ଯେତେବେଳେ ଚୋରି ହେବାର ସମ୍ଭାବନା ବେଶୀ। ଆଉ ଯେହେତୁ ପାର୍କିଂର ପୋଲିସ ସୁରକ୍ଷା ନାହିଁ, ଆପଣଙ୍କ ଗାଡ଼ି ଥୋଇଛନ୍ତି ଆସିକି ମୁଁ ଗାଡ଼ି ଥୋଇବି, ସେ କଥାକୁ କଥା କଟାକଟି ହେଇକି ଗଣ୍ଡଗୋଳ ବି ମଧ୍ୟ ହେଉଛି। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ନେଇ ଆସିଲେ ପାର୍କିଂ କରିବାରେ ହୁଏ ବହୁତ ଅସୁବିଧା। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଯଥାଶୀଘ୍ର ଖୋର୍ଦ୍ଧା ଏସ୍ପି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଡାକି ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତା ସହ ପାର୍କିଂ ବ୍ୟବସ୍ଥା ଠିକ୍ କରି ପୋଲିସ ଫାଣ୍ଡିଟିଏ କରାଯିବ। ଅନ୍ୟପକ୍ଷରେ ଶୀଘ୍ର ଚିକିତ୍ସାଳୟ ପରିସରରେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ପାର୍କିଂ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସାଧିକାରୀ। ଏ ବିଷୟରେ ଆମର ଦୃଷ୍ଟିକୁ ଆସିଛି ଯେ କିଛି ଅସାମାଜିକ ବ୍ୟକ୍ତି ସେଠି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତେଣୁ ଏହା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ କ'ଣ ସମସ୍ୟା ରହିଛି। ମୁଁ ଏ ବିଷୟରେ ଏସ୍ପି ସାଙ୍ଗରେ କଥା ହେବି, ସିଡିଏମ୍ଙ୍କୁ ଡାକିବି ଏବଂ ସେଠି ଆମେ ଚାହିଁବୁ ପୁରା ମେଡ଼ିକାଲ ପରିସରଟି ପୁରା ପରିଷ୍କାର ପରିଚ୍ଛନ୍ନ ରହୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖୁ। ନାଇଁ ସେ ଏବେ କ'ଣ ହେଇଛି ରିସେଣ୍ଟଲିଟା ମୁଁ ତ କାଇଁ ଏପର୍ଯ୍ୟନ୍ତ ପାଇନି, ଖବର ପାଇନଥିଲି। ଆଗରୁ ଗୋଟେ ଥରେ ହେଇଥିଲା ଯେମିତି ଇନ୍ସିଡେନ୍ସ, ମୁଁ ଏଡିଓ ମେଡ଼ିକାଲ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ କହିଥିଲି ଆପଣ ଆମର ସିକ୍ୟୁରିଟି ଥ୍ରୁରେ ତାକୁ ସମାଧାନ କରାନ୍ତୁ। ସେ ସମାଧାନ ହେଇଥିଲା, କ'ଣ ସମାଧାନ ହେଇଥିଲା ଡିଟେଲ୍ସଟା ମୁଁ ତ ଜାଣିପାରିନି ଏପର୍ଯ୍ୟନ୍ତ, ମୁଁ ଟିକେ ଜିନିଷଟା ଡିଟେଲ୍ ଷ୍ଟଡି କଲାପରେ କହିବି। ତ ବାଉଣ୍ଡ୍ରି ଲାଇନ୍ ତିଆରି କରିବା ପାଇଁ ମୁଁ ଅଲରେଡ଼ି ଡାଇରେକ୍ଟରଙ୍କୁ ମୁଭ୍ କରିଛି, ମୁଁ ଫାଇଲ୍ ମୁଭ୍ କରିଛି, ଡାଇରେକ୍ଟର ପାଖକୁ ପରମିସନ ଅପେକ୍ଷାରେ ଅଛନ୍ତି, ମୁଁ ଅଛି। ତ ପରମିସନ ଆସିଲେ ଆମେ ସେଇଟାକୁ ତାପରେ ପଦକ୍ଷେପ ନେଇକି ଆମେ ତାକୁ କେଉଁଠି କେଉଁଟା ରଖାଯିବ, ଏଠି ପ୍ରାଇଭେଟ ଆମ୍ବୁଲାନ୍ସ ରଖାଯିବ, ଏଠି ସାଇକେଲ ରଖାଯିବ, ଏଠି ମଟରସାଇକେଲ ରଖାଯିବ, ସେମିତି ଗୋଟେ ସିଷ୍ଟମାଟିକ୍ ଆମେ କରିଦେଇପାରିବା। ସମସ୍ୟା ଘେରରେ ଥିବା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଚିକିତ୍ସା ବିଭାଗର ନଜର ପଡ଼ୁଛି ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।